তোমার খালি সিম্পলই এরোপ্লেন না। ଭଲ ବ୍ଲେଡ୍ ଆଣିଥାନ୍ତି ସିଏ ମତେ ଦେଲେ ମୁଁ ଆଉ କଣ ତା ଦିନ ନ କାଟିକିରି ଆଣିଛି ନା କଟିଲା ଆଣିଛି ମୁଁ କହିପାରିବିନି, ସେ ନେଇନି ପଇସା, କେତେ ପଇସା ନବ ସେଟା ମୁଁ ଜାଣିନି। ଆଉ ମୁଁ ଯେତେବେଳେ ବସିକି ଜାଣିଛି ମୁଁ ତା ପଇସା କଥା କହିବିନି। ସେ କହୁଥିଲା ପକେଇ ବସେଇ ଦେଇକି ଟେକି ଦେଇଥାନ୍ତା, ବାହାରିବନି ବସ୍ତାଟା ବାହାରିବନି। ଯୋଉଟା କାଢିଦେଉ ନା ହରିବ ନା ଏ ଗଛଟା ସିଧା କରିଦିଅ, ସିଧା କରିନ ଗଛ ବାଙ୍କ ଟିକେ ରହିଛି ଆଗେ ମାଟି ଦେଇଦେ ତାପରେ ଦେଇ ଚାରିପଟେ ମାରି ବଧେଇ ଚକୁଡ଼ିବ ମୁହଁକୁ ଦେଇଦିଅ ମାଟି ଏବେ ତ ଏବେ ସେଟାକୁ ସମାନ କରିଦିଅ ପ୍ରଥମେ, ତାପରେ ଗୋଟେ ପିଣ୍ଡି କରିବ, ସବୁ ଆଣନି ମାଟି ସେଣେ ସେଣେ ସେ ଥାଉ, ଏଇଟାକୁ ଆଗରେ ଦବେଇ ଦିଅ, ଦବେଇ ଦେଇକି ଆଉ ଗୋଟେ ସୁତା ଆଉ ଗୋଟେ ହଁ ସେଇ ଟାଇପ୍ର ପୁରା ଚକୁଡ଼ି ଗଲେ ଠିଆ ହେଇକି ପୁରା ଚାରିପଟ ଗଛକୁ ମୁହଁକୁ ଛାଡ଼ି ନା ନା ଭୁଲି ଆହୁରି ପଛକୁ ମାରିଦିଅ ଦେଖିଲା ବଜରଙ୍ଗ ବାଲିଙ୍କ ଦେହରୁ କ'ଣ ହେଉଛି ଆଫ୍ରିକା ସାମ ଏରିଆ ଗଛ ହଉ ତାପରେ ଫଳ ଗଛ ହଁ ହଁ ଏ ଗଛଟା ଲାଗିବା ବଡ଼ କଥା ତାଙ୍କର ବେଶୀ ହବ ଆମର କମ୍ ହବ ଫୁଲ ଯଦି ଆସିଲା ସେ ଯଦି ତା ମୁଣ୍ଡି ନାହିଁ ଗେଣ୍ଡୁ ଗେଣ୍ଡୁ ପାଖରୁ ଛିଡ଼ିବ ଆଉ ମୂଳରୁ ଛିଡ଼ିବନି ତା ଗେଣ୍ଡୁ ପାଖରୁ ଟୁକି ଦେବ ନହେଲେ ସେ ମନକୁ ଝଡ଼ି ପଡ଼ିବ ସେଟା ଟିକେ କ'ଣ ଇଏ କରୁନୁ ପିଣ୍ଡି ଭଳିଆ କଲୁ ଯେଉଁଭଳିଆ କରୁଛୁ ଯେ ଏଟାକୁ ଯେଉଁଭଳିଆ କଲୁ ବୁଝିପାରିଲୁ ନା ସେଇ ସିଷ୍ଟମଟା ଆଗେ ସେ ହେଇଯାଉ ବୋଲିଆ
মানে গরম দেশে হব যেটা আসছে সে তো ঠান্ডা জায়গায় সবাই বিক্রি হয়ে ভঙ্গা গছ উপরকু সে অগ কটা হ ন কটালে খালি পড়ে ঝঙ্কালে হব বেশি ঝঙ্কালে হব জানি না ছোট ছোট ମୁଗ କଟା ହେଲେ କ'ଣ ତା ସାଇଡ଼ରେ ସବୁ କୁଆଁ କାଢ଼ିବ ଗଛଟା ଝଙ୍କାଳି ହବ ସେ ଡାଳରୁ ତୋର କ'ଣ ହେଇଯିବ ନା ହେଇଯିବୁନି ଏ ତୁ କହିଲେ ସିନା ମୁଁ ତ ଗୋଟେ ସାହସ ନେଇକି ଦମ୍ବ ଧରିଦେଇଥିଲି ମାନେ ଯଦି ଯାଉଛି ପୁନଃ ସାର୍ ଯିବାକୁ ଚାଲ ନା ଚାଲ ଯିବୁ ଯଦି କରିବ ଚାଲ ଆଜି ରକମ ସାର୍ କ'ଣ କ'ଣ ଦେବ ଆଜି ତ ରହୁଛି ଗୋବର ଆଉ ଉପରେ ଦିଆ ତ ପଡ଼ିଛି ବହୁତ ତା ଅନ୍ୟ ପାଣି ଆମ ଝିଅ ଫଟୋଟା ବୁଲ ଗଛ ଦେଖୁଛି ବୋଲି ପ୍ରମାଣ ଥାଉ ଆଉ ଦେନା।